ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନସ୍ଥ କୃଷ୍ଣଦାସପୁର ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ପରିସ୍ଥିତି ଅତ୍ୟନ୍ତ ଭୟାବହ ହୋଇ ରହିଛି। ଦୀର୍ଘ 5 ବର୍ଷରୁ ଅଧିକ ରାସ୍ତା ନିର୍ମାଣର ନିଷ୍ପତ୍ତି ସମାଧାନ ହୋଇପାରୁନଥିବା ବେଳେ ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ପ୍ରଚେଷ୍ଟା କରିବା ପରେ ମଧ୍ୟ ଏହାର ଭିତ୍ତିଭୂମି ପାଇଁ କୌଣସି ପ୍ରୟାସ କରାଯାଉ ନାହିଁ। ଏନେଇ ସମସ୍ତ ଗ୍ରାମବାସୀ ସ୍ଥାନୀୟ ଏମଏଲଏ ତଥା ଓଡ଼ିଶାର ଶିଳ୍ପ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ହସ୍ତକ୍ଷେପ ଲୋଡୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା। ମୋ ନାଁ ସୌମ୍ୟରଞ୍ଜନ ଆଚାର୍ଯ୍ୟ। ସମସ୍ୟା କ'ଣ କହିବେ ଆଜ୍ଞା, ଆପଣମାନେ ତ ଦେଖିଲେ ରାସ୍ତାର ପରିସ୍ଥିତି କେମିତି ଆହୁରି କଦର୍ଯ୍ୟ ହେଇଯାଇଛି। ବର୍ତ୍ତମାନ ଯେଉଁ ବର୍ଷା ହେଇଛି ପରିସ୍ଥିତି ଆହୁରି ଭୟାବହ ହେଇଯାଇଛି। ମୋ ଜନ୍ମ ହେବା ପାଖରୁ ବୋଧେ ମୁଁ ଦେଖିଲିଣି, ଯେତେବେଳେ ମୋ ହେତୁ ହେଲା ମୁଁ ବି ଦେଖିଲିଣି ରାସ୍ତା ଏମିତି ପରିସ୍ଥିତିରେ ଅଛି। ତ ଗ୍ରାମବାସୀମାନେ କିଛି ଉନ୍ନତିକରଣ କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ବି ଦୀର୍ଘ 5-6 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ରାସ୍ତାର ନିଷ୍ପତ୍ତି ପାଇଁ, ରାସ୍ତା ନିର୍ମାଣ ପାଇଁ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇ ପାରୁନାହିଁ। ରାସ୍ତା କାମ ଅଧା ହେଇକି ପଡ଼ିଛି, ଯେଉଁଥିପାଇଁ ବହୁତ ପ୍ରକାର ସମସ୍ୟା ହେଉଛି। ପୂର୍ବ ବାତ୍ୟା ୟାସ୍ ମଧ୍ୟ ଯାଇଛି ଏବଂ ଟିକେ ଅଧିକ ବର୍ଷା ହେଲା ବେଳକୁ ପୁରା ପାଣି ବୁଡ଼ି ଯାଉଛି। ପାଖରେ ସବୁ ବିଲ ଯେଉଁ ଜମି ରହିଛି ସେସବୁ ପାଣି ବୁଡ଼ି ଯାଉଛି, ଯାହାଫଳରେ କି ଲୋକମାନେ ମଧ୍ୟ ଚଳପ୍ରଚଳ କରିପାରୁନାହାନ୍ତି। ତେଣୁକରି ଆଗରେ ବି ସ୍କୁଲ କଲେଜ ରହିଛି, ପିଲାମାନେ ଯେତେବେଳେ ସ୍କୁଲ କଲେଜ ଯାଉଛନ୍ତି ବହୁତ ଅସୁବିଧା ହେଉଛନ୍ତି। ଗାଡ଼ି ସାଇକେଲରେ ଯିବା ବେଳକୁ ଗାଡ଼ି ସାଇକେଲ ପଡ଼ିଯାଉଛି, ମଧ୍ୟ ଦୁର୍ଘଟଣା ହେବାର ମଧ୍ୟ ବହୁତ ପ୍ରକାର ଆମର ଚାନ୍ସ ରହିଛି। ତେଣୁକରି ଆମେ ଚାହୁଁଛୁ ଯେ ରାସ୍ତା କାମ ଯଦି କମ୍ପ୍ଲିଟ୍ ହେଇପାରିଲା ଏବଂ ଯଦି ଆମର ମାନ୍ୟବର ଏମଏଲଏ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯଦି ଏ ବିଷୟରେ କିଛି ପଦକ୍ଷେପ ନେଲେ କିମ୍ବା ହସ୍ତକ୍ଷେପ କଲେ, ନିଶ୍ଚିତ ଭାବରେ ରାସ୍ତା ନିର୍ମାଣ କାମ ପୁରା ହୋଇପାରିବ ଏବଂ ଆମେମାନେ ମଧ୍ୟ ଗ୍ରାମବାସୀମାନେ ସ୍ୱଚ୍ଛନ୍ଦରେ ରାସ୍ତା ପରେ ଯିବା ଆସିବା କରିପାରିବୁ। ଏ ରାସ୍ତାଟି ଆଜ୍ଞା 5-6ଟା ଗ୍ରାମକୁ ସଂଯୋଗ କରୁଛି। ନିମପଲ୍ଲୀ କିମ୍ବା କୃଷ୍ଣଦାସପୁର, ମିର୍ଜାପୁର ଏମିତି କରି 5-6ଟା ଜାଗାକୁ 5-6ଟା ଗାଁକୁ ସଂଯୋଗ କରୁଛି। ତେଣୁକରି ଏଇଭଳିଆ ଯଦି ମୁଖ୍ୟ ରାସ୍ତାର ପରିସ୍ଥିତି ଭୟଙ୍କର ହୁଏ, ଲୋକମାନେ ଆଉ ଚଳପ୍ରଚଳ କରିବା ବହୁତ ଅସୁବିଧା ହେବ ଆଜ୍ଞା। ସବୁଠାରୁ ବଡ଼ କଥା ହେଉଛି ଏହି ମୁଖ୍ୟ ରାସ୍ତାଟି ପ୍ରାୟ 6ଟି ଗ୍ରାମକୁ ସଂଯୋଗ କରୁଅଛି। ବର୍ଷା ଦିନେ ବଡ଼ ଯାନବାହନମାନଙ୍କର ପ୍ରବେଶ ରାସ୍ତାର ସ୍ଥିତିକୁ ଆହୁରି କଦର୍ଯ୍ୟ କରୁଛି। ତେବେ ଖୋଦ୍ ଓଡ଼ିଶାର ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଏଭଳି ଶୋଚନୀୟ ଅବସ୍ଥା ସ୍ଥାନୀୟ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଉତ୍କର୍ଷ ନ୍ୟୁଜ୍।